ସନ୍ଧ୍ୟା ଭାଇ ଏମିତି ରାନ୍ଧିଛନ୍ତି ଭଡରା ଛତୁ ଏଇଟା ଆମେ ଖାଁ ଭଜା ହେବ ଏଇନା ମସଲା ହଳଦୀ ଦେଇକରି ଗଛ ଗଛ ଖାଇବୁ। ଆମ ଦେଶର ଛତୁ ଜଣ এইটা ହେଲା ପାତଳା ଛତୁ এইটা ହେଲା କୁକୁଡ଼ା ଛତୁ ଏଇଟା ଆମର ଜଙ୍ଗଲର ଛତୁ ଖାଲି ପାଟିଟା ହେଲେ ଖାଇକି ତାପରେ କଢ଼ାଟା ପକାଇଦେଲି ନିଆଁ ଜଡ଼ା ବି ବରବାଦ ହେଇଗଲା। ରୋଷେଇ କରାଇବନି ଜଙ୍ଗଲ ଛତୁ ଜଙ୍ଗଲ ଛତୁ କହିକି ଜଙ୍ଗଲ ହେଲେ ବି ଆମର ଯାଇଥିଲି ସକାଳୁ ଆଉ ଛତୁ ଖୋଜିବାର ନାଇଁ ଗଲେ ସିନା ନାଇଁ ନା চেষ্টা করছে আছে কি গা এই ছাতু বাজব কইছি আমি 2-3 দিন মাডিয়া নিয়ে যাও তেল দিয়া হচ্ছে নাই না ଧୂଆଁ ହଉଛି ଯେ ମାନେ বন্দনা বর্ণবট ওয়া এ
ABCD 1 2 1 2 apple bag anyone 1 2 ଆଉ କିଛି ନାହିଁ ସେତିକି ହେଇଗଲା ଆମର ଇଣ୍ଟେଲିଜେଣ୍ଟ ପଏଣ୍ଟ ମୁଁ ଛତୁ ସାଇଥିଲି ହେଲେ ମୁଁ ଜାଣିନି ବଢ଼ିଆ ଭାଇ ଏମିତି ରାନ୍ଧିଛନ୍ତି ମୁଁ